ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସନ୍ଧ୍ୟାବେଳେ ସ୍ୱାମୀ ଆଣିଥିଲେ ଚିକେନ୍। ତ ମୁଁ ଭାବିଲି ସବୁବେଳେ ତ ତରକାରୀ କରୁଛି, ଆଜି ଟିକେ ଚିକେନ୍ ପକୋଡ଼ା ବନେଇବି ବୋଲି। ତ ସ୍ୱାମୀ ସଙ୍ଗେ ସଙ୍ଗେ ଚିକେନ୍କୁ ଧୋଇ ଦେଇ ରଖିଦେଲେ। ତାପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍, ମଇଦା, ମସଲା ଗୁଣ୍ଡ, ହଳଦୀ, ଲୁଣ, ଲେମ୍ବୁ, ଅଣ୍ଡା, ଧନିଆ ପତ୍ର, ଲଙ୍କାଗୁଣ୍ଡ, ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକେଇଦେଲି। ତାପରେ ତାକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। କିଛି ସମୟ ପରେ କଡ଼େଇରେ ତେଲ ପକାଇ ଭଲ ଭାବରେ ତାକୁ ଛାଣିଦେଲି। ତାପରେ ମୁଁ ତରକାରୀ ପ୍ରସ୍ତୁତ କଲି। ଚିକେନ୍ ତରକାରୀ ମୋର ହେଇଗଲା। ତ ତାପରେ ମୁଁ ଭାବିଲି ଯେ ସବୁବେଳେ ତ ରୁଟି ଖାଉଛି, ଆଜି ଟିକେ କିଛି ଅଲଗା ଖାଇବି। ତ ମୁଁ ୟୁଟ୍ୟୁବରୁ ଦେଖିଥିଲି, ସେଥିପାଇଁ ମୁଁ ଟିକେ ଲଛା ପରଟା ବନେଇଲି। ମଇଦାରେ ଲୁଣ ତେଲ ଦେଇକି ଗୋଟେ ଗୁଳା ପ୍ରସ୍ତୁତ କରିଦେଲି। ତାପରେ ତାକୁ ମୁଁ ବେଲି ଦେଲି। ତ ଫାଷ୍ଟ ଟାଇମ୍ ମୁଁ ଏଇଟା କରିଥିଲି, ଭାବୁଥିଲି କେମିତି ଲାଗିବ। ତ ତାପରେ ମୁଁ ଖାଇବା ପାଇଁ ବସିଗଲି। ଖାଇବା ବହୁତ ଟେଷ୍ଟ ହେଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।